ପରିବାରର ଜଣେ ସଦସ୍ୟ କିଛି ଭୁଲ କରିଦିଏ, ସେ ପୁଅ ହଉ ବା ଝିଅ ହଉ, କୌଣସି ପ୍ରକାର ଭୁଲ ହଉ, ଯେଉଁ ଭୁଲଟାକୁ ବାହାର ଲୋକମାନେ ଆସିକି ଜଜମେଣ୍ଟ କରିବେ, ଜଜମେଣ୍ଟ ଏମିତି ଦେବେ ଯେ ଯେମିତି ସେମାନେ ସବୁ କିଛି କରିଦେବେ। ମନେକର ଆପଣଙ୍କ ପୁଅ ଗୋଟେ ଭୁଲ କରିଦେଇଛି, ବାହାର ଲୋକ ଆସିବେ କହିବେ ମୋ ପୁଅ ହେଇଥିଲେ ମୁଁ ଏଇଆ କରିଦେଇଥାନ୍ତି, ମୋ ଝିଅ ହେଇଥିଲେ ମୁଁ ଏଇଆ କରିଦେଇଥାନ୍ତି। ସମସ୍ତେ ଭାଷଣ ଦେଇଦିଅନ୍ତି, କଥାରେ କହିଦିଅନ୍ତି, କିନ୍ତୁ ଇଏ କଥା ଅଛି ଯେପର୍ଯ୍ୟନ୍ତ ଆପଣଙ୍କ ସହିତ ସେଇ ସେମ୍ ଜିନିଷ ଘଟିନାହିଁ, ଆପଣ ସେ ସେମ୍ ଜିନିଷର ମୂଲ୍ୟଟା ବୁଝିପାରିବେ ନାହିଁ, ଆଉ ସେ ଜାଗାର କଷ୍ଟଟା ବି ବୁଝିପାରିବେ ନାହିଁ। ସେଥିଲାଗି ଯେଉଁମାନେ ବି କହୁଛନ୍ତି ନା, ହଁ ତୋ ଝିଅ ଏଇଆ କରିଦେଲା, ତୋ ପୁଅ ଏଇଆ କରିଦେଲା, ତୁ କିଛି କରିପାରିଲୁନି, ସେଇ ସେମ୍ ଜାଗାରେ ଆପଣ ଯେତେବେଳେ ଯାଇକି ଠିଆ ହେବେ ନା, ସେଇ ସେମ୍ ଜିନିଷଟା କରିପାରିବେ। ଆପଣଙ୍କୁ ବି ଜଣେ ଆସିକି କହିବ ତୁ ତ କାଲି ସେମିତି କହୁଥିଲୁ, କାହିଁ ତ କରିଦେଲୁନି। ନାଇଁ, କାହାକୁ କହିବା ଆଗରୁ ତା ଜାଗାରେ ଯାଇ ଥରେ ଚିନ୍ତା କରନ୍ତୁ ସେ କାହିଁକି କହିପାରିଲା ନାହିଁ। ବାହାରୁ ଜଜମେଣ୍ଟ ଦେବାଟା ବହୁତ ସହଜ, ଜାଗା ମୁଣ୍ଡରେ ଯାଇ ତାକୁ କହିବାଟା ଆଉ ସେଇଟା ଜିନିଷଟା ଫିଲ୍ କରିବାଟା ବହୁତ କଷ୍ଟ। କାରଣ ଯାହାର ନିଜର ଜିନିଷଟା ନା ବହୁତ କଷ୍ଟ ହୁଏ ଦେଲାବେଳକୁ, ନିଜର ଜିନିଷକୁ କଷ୍ଟ ଦେଲାବେଳକୁ ବହୁତ କଷ୍ଟ ହୁଏ। ନିଜ ପୁଅ ନିଜ ଝିଅ, ଆମେ ସିନା ବାହାର ହିସାବରେ କହିଦେଉଛେ ହଁ କେମିତିଆ ପାଳନ କରିଥିଲ, ତୁ କିଛି କହିପାରୁନ, ତୋ ପୁଅଟା କେମିତି ଖରାପ ହେଇଗଲା, ତୁ କାହିଁ କିଛି କରିପାରୁନୁ, ବାହାର କରିଦେ ଘରୁ, ଖାଇବାକୁ ଦେନା। କିନ୍ତୁ ସେ ସେମ୍ ଜିନିଷ ଯେତେବେଳେ ନିଜ ପୁଅ କରିବ, ନା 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 ଲୋ ମା କହିବିନି, କହିଲେ ସୁଇସାଇଡ଼ କରିଦେବେ, କହିଲେ ଘର ଛାଡ଼ି ଚାଲିଯିବେ। ସେମ୍ ଜିନିଷଟା ଯଦି ଆପଣ ଅନ୍ୟ ଜଣଙ୍କୁ ଆଡ଼ଭାଇସ୍ ଦେଇପାରୁଛନ୍ତି ଯେ ନାଇଁ ତୁ ଏଇଟା କାହିଁକି କଲୁନି, ତୁ କାହିଁକି ଏଇଟା କଲୁନି, ତୁ କାହିଁକି ଏଇଟା କଲୁନି, ତ ନିଜ ଉପରକୁ ଆସିଲା ବେଳକୁ କରିପାରୁନାହାନ୍ତି। ସେଥିଲାଗି କର୍ମ ସବୁବେଳେ ଅପେକ୍ଷା କରିଛି ଆପଣଙ୍କ ଠିକ୍ ଜାଗାରେ, ଆପଣଙ୍କୁ ଠିକ୍ ଜାଗାରେ ଠିକ୍ ଉପଦେଶ ସିଏ ଆପଣଙ୍କୁ ବୁଝେଇଦେବ। କହିବାଟା ବହୁତ ସହଜ, କରିବାଟା କଷ୍ଟ। ଆପଣ କହିଦେବେ ନା ହଁ ତୋ ପୁଅ ଏଇଆ କଲା, ମୋ ପୁଅ ହେଇଥିଲେ ମୁଁ ଏଇଟା କରିଦେଇଥାନ୍ତି, ତୋ ଝିଅ ଏଇଆ କଲା, ମୋ ଝିଅ ହେଇଥିଲେ ମୁଁ ଏଇଟା କରିଦେଇଥାନ୍ତି। କିନ୍ତୁ ସେମ୍ ଜାଗାରେ ଆପଣ ଯେତେବେଳେ ଠିଆ ହେବେ ବୁଝିପାରିବେ ଯେ କଷ୍ଟଟା କ'ଣ। ଆମ ସମାଜରେ ଏଇଭଳି ଚାଲିଛି। ଯଦି ଗୋଟେ ଝିଅର ଗୋଟେ ପୁଅର ଖରାପ ଭିଡ଼ିଓ ଭାଇରାଲ ହୁଏ, ଆପଣମାନେ ତାର ମଜା ନିଅନ୍ତି, ଦେଖନ୍ତି, ସେୟାର କରନ୍ତି, ହେଲେ ଗୋଟେ ଥର ଭାବନ୍ତି ନାହିଁ ଯେ ଗୋଟେ ପରିବାର ସହିତ କ'ଣ ବିତୁଥିବ, ତା ଘରେ କେମିତି ସେମାନେ ଭାବୁଥିବେ, କ'ଣ କେମିତି ଥିବେ। ଆପଣ ତ ସେଇ ପରିବାର ଭିତରେ ରହୁଛନ୍ତି ନା, ସେଇ ସମାଜ ଭିତରେ, ସେଇ ଗାଁ ଭିତରେ ରହୁଛନ୍ତି, ତ ଆପଣ କେମିତି ଗୋଟେ ଭୁଲ କରିପାରୁଛନ୍ତି ଯେ କାହାର ଭିଡ଼ିଓକୁ ଭାଇରାଲ କରିବା, ସେୟାର କରିବା ଆଉ ଦେଖି ତାକୁ ମଜା ନେବା। ଆପଣଙ୍କ ଘରେ ତ ମା ଭଉଣୀ ଅଛନ୍ତି ନା, ଆପଣ ତ ସେୟାର କରୁଛନ୍ତି ବା ଦେଖୁଛନ୍ତି, ଆପଣ ନିଜକୁ ତ ଖରାପ ଲାଗିବା କଥା ଗୋଟେ ଥର, ନା ଏଇ ଜିନିଷଟା ଭୁଲ। କାଲି ଯଦି ମୋ ଝିଅ ହେଇଥାନ୍ତା, ମୋ ପୁଅ ହେଇଥାନ୍ତା, ବାହାର ଲୋକ ଦେଖୁଥାନ୍ତେ, ମୋତେ କେତେ କଷ୍ଟ ହେଉଥାନ୍ତା। ସେ ଜିନିଷଟା ଆପଣ ସେ ପର୍ଯ୍ୟନ୍ତ ବୁଝିପାରିବେନି ଯେତେବେଳେ ଆପଣଙ୍କ ସହ ଆପଣଙ୍କ ପରିବାର ସହ ନ ଘଟିଛି। କହିବାକୁ ଏଇଆ ଚାହୁଁଛି ଯେ ବହୁତ ଦେଖିଛି ଆଜିକା ଟାଇମ୍ରେ ବହୁତ ଖରାପ ଭିଡ଼ିଓ ଭାଇରାଲ ହୁଏ, ଆଉ ଲୋକମାନେ ତାର ମଜା ନିଅନ୍ତି, ଆଉ କମେଣ୍ଟ ବି ବହୁତ କରନ୍ତି। ପଛରେ ସାମ୍ନାରେ କେହି କୁହନ୍ତି ନାହିଁ, ପଛରେ ବହୁତ କଥା କୁହନ୍ତି, ଆଉ ସେ ଭିଡ଼ିଓକୁ ଭାଇରାଲ କରନ୍ତି ଆଉ ହସନ୍ତି, ଦେଖନ୍ତି, ପଛରେ ମଜା ନିଅନ୍ତି। କିନ୍ତୁ ମୁଁ କହିବାକୁ ଚାହୁଁଛି ଆପଣ ଯେଉଁ ଜିନିଷଟା କରୁଛନ୍ତି ଏଇଟା ଭୁଲ କରୁଛନ୍ତି। ଯାହା ପାଖକୁ ବି ଆସୁଛି ଭିଡ଼ିଓ ସେଇଠି ଡିଲିଟ୍ କରିଦିଅନ୍ତୁ, କାରଣ ସେଇଟା କରିବା ଦ୍ୱାରା ଆପଣ ଗୋଟେ ଝିଅର ବା ପୁଅର ଇଜ୍ଜତ ବଞ୍ଚେଇବେ। ଯଦି ସେ ଭିଡ଼ିଓଟା ଡିଲିଟ୍ କରିବା ଦ୍ୱାରା ଆପଣଙ୍କର ତ କିଛି କ୍ଷତି ହେବନି, ଜଣଙ୍କର ଇଜ୍ଜତ ବଞ୍ଚିବ, ଗୋଟେ ପରିବାର ଦୁଃଖ ଭିତରେ ରହିଥିବାରୁ କିଛିଟା ତ ତାଙ୍କ ପ୍ରତି ଭଲ କାମ କରିବେ ନା। ଦୁନିଆରେ ଆପଣ କ'ଣ ନେଇକି ଯିବେ? ଖରାପ ଭିଡ଼ିଓଟା ଦେଖିଦେଲେ ଆପଣଙ୍କ ମନ ଶାନ୍ତି ହେଇଯିବ କି ନାଇଁ? କିନ୍ତୁ ଆପଣ ସେୟାର କରିବାକୁ ବହୁତ ଭଲ ଲାଗେ, କାରଣ ଆଜିର ସମାଜ ଭିତରେ ଖରାପ ଭିଡ଼ିଓକୁ ବହୁତ ପସନ୍ଦ କରନ୍ତି। ଯିଏ ଖରାପ କଥା କୁହେ ତାକୁ ବହୁତ ପସନ୍ଦ କରନ୍ତି, ଯିଏ ଖରାପ ଗାଳି ଦିଏ ତାକୁ ସମସ୍ତେ ପସନ୍ଦ କରନ୍ତି, ଆଉ ଲାଇକ୍ କରନ୍ତି, ସେୟାର କରନ୍ତି, ସବସ୍କ୍ରାଇବ୍ ବି କରନ୍ତି। କାହିଁକିନା ଆପଣମାନେ ବି ସେଭଳି ଖରାପ ହେଇଗଲାଣି। ଆମର ଏ ସମାଜକୁ ଭଲ କରିବାକୁ ହେଲେ ଆପଣମାନଙ୍କୁ ହିଁ ଆଗକୁ ଆସିବାକୁ ପଡ଼ିବ। କାହିଁକିନା ଆପଣମାନେ ଯଦି କିଛି ନ କରିପାରିବେ ତାହେଲେ ଆଉ କେହି କିଛି କରିପାରିବେ। ଆପଣ ଥରେ ଭାବନ୍ତୁ, ଯେଉଁ ଭିଡ଼ିଓଟା ଆପଣ ସେୟାର କରୁଛନ୍ତି ବା ଦେଖୁଛନ୍ତି ଆଉ ହସୁଛନ୍ତି, ଯଦି ଆପଣଙ୍କ ପରିବାର ସହିତ ହେଲା କ'ଣ କରିବେ? ଆପଣଙ୍କୁ ତ ଖରାପ ଲାଗିବ ନା, ଆପଣ ତ ମନ ଦୁଃଖ କରିବେ ନା। ଯିଏ ସେୟାର କରିଥିବେ ଆପଣ ବି ତାକୁ ଶୋଧିବେ ନା, ଗାଳି କରିବେ ନା, କାହିଁକି ଏମିତି କଲ ବୋଲି। ହେଲେ ଯେତେବେଳେ ନିଜେ କରୁଛନ୍ତି, ଯେତେବେଳେ ଦେଖୁଛନ୍ତି, ସେତେବେଳେ ସବୁ କିଛି ଭୁଲି ଯାଉଛନ୍ତି। ଭୁଲିଯିବା ବି ଉଚିତ। ଆପଣଙ୍କର କ'ଣ ଯାଇଛି? ଆପଣ ତ ଘରେ ବସିକି ଦେଖୁଛନ୍ତି ନା, ଆପଣଙ୍କୁ କେହି ଦେଖୁନାହାନ୍ତି। ଗୋଟିଏ ଲୋକ ଦେଖୁଛି, ଉପରବାଲା। ଯେମିତି କରିବେ ଆପଣଙ୍କ ସହିତ ସେମିତି ହିଁ ହେବ। ଭାବନ୍ତୁନି ଯେ ଆପଣ ଏଠି କରିକି କୁଆଡ଼େ ପଳେଇବେ। ସବୁ ଏଇଠି ହିସାବ ନିକାଶ ହେବ। ଆଉ ସେଥିପାଇଁ ଅପେକ୍ଷା କରନ୍ତୁ। ଯେଉଁମାନେ ବି ଯାହା କରୁଛନ୍ତି ଭଗବାନ ଦେଖୁଛନ୍ତି। ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମେଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ପ୍ରତ୍ୟେକଟି ମୁହୂର୍ତ୍ତରେ ଆପଣ ଯାହା ବି କରୁଛନ୍ତି ଭଗବାନ ଜାଣୁଛନ୍ତି। ତ ଭଗବାନଙ୍କ କର୍ମର ଫଳକୁ ଅପେକ୍ଷା କରି ରୁହନ୍ତୁ। ଏତିକି ରିକ୍ୱେଷ୍ଟ ଯେ ଓଡ଼ିଶାବାସୀମାନଙ୍କୁ, ଆପଣମାନଙ୍କ ପରିବାରରେ ଯଦି ବି କୌଣସି ପ୍ରକାର ଏଇଭଳି ଅଶ୍ଳୀଳ ଭିଡ଼ିଓ, ଫଟୋ ଆସେ, କେବେ ବି କାହାକୁ ସେୟାର କରନ୍ତୁ ନାହିଁ। କାରଣ ଏଇ ଜିନିଷଟା ଆପଣଙ୍କୁ, ହଁ ହିଁ ମାଲୋ ତା ଭିଡ଼ିଓ ଆସିଲା, ମାଲୋ ତା ଫଟୋ ଆସିଲା, ନେ ଦେଖେ, ତୁ ଦେଖେ, ତୁ ଦେଖେ କରିବା ଦ୍ୱାରା ଆପଣଙ୍କୁ କ'ଣ ପାଇଯିବେ? କିଛି ପାଇବେ କି? ସେ ଜାଗାରେ ଆପଣ ଯଦି ଥାନ୍ତେ ଆପଣଙ୍କୁ ବି ଭଲ ଲାଗିବନି। ରିକ୍ୱେଷ୍ଟ ଏତିକି ଅନୁରୋଧ କରୁଛି ଯେ ଆପଣମାନେ ଏମିତି କିଛି କାମ କରନ୍ତୁ ନାହିଁ ଯେ କାହାର କ୍ଷତି ହେବ, କାହାର ମନରେ ଆଘାତ ହେବ। ସୋସିଆଲ ମିଡ଼ିଆରେ ବହୁତ କିଛି ହେଉଛି। ଏତିକି କହିବି ଯେ ଆପଣମାନେ କିଛିଟା ଭଲ କାମ କରନ୍ତୁ। ଦୁନିଆକୁ ଆସିଛେ କିଛି ଭଲ କାମ କରିକି ଯିବା, ନା କି ଖରାପ କାମ, ଯିଏକି ଆମକୁ କେହି ଆଙ୍ଗୁଠି ଉଠେଇ କହିପାରିବ ଯେ ଖରାପ ବୋଲି। ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ। ସମସ୍ତଙ୍କୁ ଉତ୍କଳ ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ବନ୍ଦେ ଉତ୍କଳ ଜନନୀ। ଜୟ ହିନ୍ଦ।